ପ୍ରଭୁ ମୋତେ ଛାଡ଼ି ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛି। ମୋତେ ବିଶ୍ୱାସ କର, ମିଛ କହୁନି ରେ ବା। ତ ରାଣ ଖାଇ କହୁ ତ ମୁଣ୍ଡ ଛୁଇଁକି କହୁଛି ମିଛା କହୁଛି ସତ କହୁଛି। ମାନେ ମାନେଟା ହଉଛି ଏ ଭଗବାନ ନା, ଆମ ଭଳି ଗରିବ ଲୋକମାନଙ୍କର ଭାଗ୍ୟକୁ ଭଙ୍ଗା ମୁନ ଲଗା କଲମ ମୁନରେ ଲେଖିଥାନ୍ତି। ଯେଉଁ ଲେଖାରେ କିଛି ପଢ଼ି ହୁଏ, କିଛି ପଢ଼ି ହୁଏ, ଯେଉଁଗୁଡ଼ାକ ପଢ଼ି ହୁଏ ସେଇଟା ହେଉଛି ଦୁଃଖ, ଯାହା ପଢ଼ି ହୁଏନି ସେଇଟା ହେଉଛି ସୁଖ। ତୁଇ ପୁଅ ନା, ତୋ ଭଳି ଗୋଟାଏ ଗରିବ ବାର ପୁଅ।